ଗୋସେଇଁ ଓ ଅବଲୋକରା ବଡ଼ ବଡ଼ ପାହୁଣ୍ଡ ପକାଇ ବାଟ ଚାଲୁଥାନ୍ତି। ସଞ୍ଜ ଆଗରୁ ଜଙ୍ଗଲ ରାସ୍ତା ପାରି ହୋଇ ନ ଗଲେ ଅସୁବିଧା। ଜନ୍ତୁଜନ୍ତାଙ୍କ ଡର ଭୟ ଅଛି। ତା ଛଡ଼ା ଜଙ୍ଗଲ ପାରି ହୋଇଗଲେ ତ ସମସ୍ୟା ସରିବ ନାହିଁ। ସେପଟେ କିଛି ଗାଁ ଗଣ୍ଡା କି ହାଟ ବଜାର ଅଛି ନାହିଁ ତାହା ଦେଖିବାକୁ ହେବ। ଭୋକରେ ଏଣେ ପେଟ ଭିତରେ ମୂଷା ବୁଲିଲାଣି। ଜଙ୍ଗଲ ଭିତରେ ଗୋଟିଏ ପ୍ରଶସ୍ତ ଚଟାଣ ଦେଖି ଅବଲୋକରା ଆଶ୍ଚର୍ଯ୍ୟରେ ଛିଡ଼ା ହୋଇଗଲା। ତଳୁ ଧୀରେ ଧୀରେ ମୁଣ୍ଡ ଟେକି ଉପରକୁ ଚାହିଁଲା। ପ୍ରକାଣ୍ଡ ଗୋଟିଏ ଗଛ ଆକାଶକୁ ସତେବା ଛୁଇଁଛି। ଅବଲୋକରା ମୁଣ୍ଡରୁ ଠେକା ଖସି ପଡ଼ିଲା। ବାପ୍ରେ ବାପ୍, ଏତେ ବଡ଼ ଗଛ ବି ଏ ଦୁନିଆରେ ଅଛି। ଗଛଟାର ଚାରିପାଖେ ପକ୍କା ଚଉତରା, ଗୋଟାଏ ପ୍ରକାଣ୍ଡ ଖଳା ପରି। ଗଛମୂଳେ ନାନା ଜାତିର ଫୁଲ, ଖଇ ଓ ନଡ଼ିଆ। ଏଇ କିଛି ସମୟ ଆଗରୁ କେହି ଯେମିତି ପୂଜା ଅର୍ଚ୍ଚନା କରି ଯାଇଛି। ଅବଲୋକରା ଏତେ ବଡ଼ ଗଛ ଆଗରୁ କେବେ ଦେଖିନଥିଲେ। ସେ ଥୟ ହୋଇ ଗଛଟାର ଅଗ ମୂଳ ଦେଖୁଥାଏ। ଭୋକ ଶୋଷରେ ତା ତଣ୍ଟି ଶୁଖି ଯାଉଥାଏ। ସେ ମନେ ମନେ ଭାବିଲା, ପାଣି ମୁନ୍ଦା ମିଳନ୍ତା କି? ତା ପାଟିରୁ କଥା ସରିଛି କି ନାହିଁ ଅବଲୋକରା ମନ ଜାଣିଲା ପରି ଜଣେ କିଏ ଗଛ ଉହାଡ଼ରୁ ଡାକିଲା, ପାଣି ପିଇବ କି ଭାଇ? ବଢ଼ିଆ ଶୀତଳ ମିଠା ପାଣି। ଦ୍ୱିତୀୟ ଥର ପାଇଁ ଆଶ୍ଚର୍ଯ୍ୟ ହେଲା ଅବଲୋକରା। ଏଇ ଟିକିଏ ଆଗରୁ ତ ଏଠି କେହି ନଥିଲେ। ଜନମାନବ ଶୂନ୍ୟ ଜଙ୍ଗଲଟା ଭିତରେ ପାଣି ଯାଚୁଥାଏ ଲୋକଟି ଆସିଲା କେଉଁଠୁ? ସେ ଧାଇଁ ଯାଇ 4 ଗିଲାସ ପାଣି ପିଇଦେଲା। ଟିକିଏ ସାଷ୍ଟାମ ଲାଗିଲା ତାକୁ। ଗିଲାସଟା ଲୋକ ହାତକୁ ବଢ଼େଇ ତାକୁ ତୁମର ମଙ୍ଗଳ ହେଉ ବୋଲି କହିବା ବେଳକୁ ଆଉ ସେ ଲୋକଟିର ଦେଖା ଦର୍ଶନ ନାହିଁ। ସେ ଭୟରେ ସାଙ୍କୁଡ଼ି ଯାଇ 2-4 କଦମ ପଛକୁ ପଳାଇ ଆସିଲା। ଗୋସେଇଁ ତାର ଏ ଅବସ୍ଥା ଦେଖି ପଚାରିଲେ, କିରେ କ'ଣ ହେଲା? କ'ଣ ହେଲା ବୋଲି କ'ଣ ପଚାରୁଛ ଗୋସେଇଁ? କ'ଣ ନ ହେଲା ବୋଲି ପଚାରନ୍ତୁ। ମୋତେ ଏ ଗଛ ବଡ଼ ଆଚମ୍ବିତ ଜଣାପଡ଼ୁଛି। ଏହାର ମାହାତ୍ମ୍ୟ ନ କହିଲେ ମୁଁ ଏଠୁ ଇଞ୍ଚେ ସୁଦ୍ଧା ହଟିବି ନାହିଁ। ଗୋସେଇଁ କହିଲେ, ଆରେ ଏଠୁ ନ ହଟିଲେ ରାତିଟା ଜଙ୍ଗଲ ଭିତରେ କାଟିବାକୁ ହେବ। ଖାଇବା ପାଇଁ ତ କିଛି ମିଳିବ ନାହିଁ। ଓଲଟି ବାଘ ଭାଲୁଙ୍କ ଭୟରେ ରାତିଟା ଅନିଦ୍ରା ରହିବାକୁ ହେବ। ଅବଲୋକରା କହିଲା, ସେମିତି କହି ମୋତେ ଭଣ୍ଡାଇ ପାରିବ ନାହିଁ ଗୋସାଇଁ। କହୁଛ ଯଦି ମୁଁ ଗୋଟିଏ ଗୋଟିଏ କରି ଚାଲୁଛି। ଆପଣ ଗଛ ମାହାତ୍ମ୍ୟ କହି ଚାଲନ୍ତୁ, ନ ହେଲେ ଏଇଠି ବସିଲି। ଗୋସାଇଁ କହିଲେ, ନାଇଁ ରେ, ସେମିତି କହୁଥିଲି। ପ୍ରକୃତରେ ଆମେ ଏବେ ଦାରୁ ଦେବତା ତଳେ ଛିଡ଼ା ହୋଇଛେ। ଏଇଠି ବାଘ ଭାଲୁ କେହି ଆସିପାରେ ନାହିଁ। କେହି ଯଦି ଆସନ୍ତି ସେମାନେ ଆମକୁ ମାରି ଗୋଡ଼ାଇବେ ନାହିଁ। ଓଲଟି ଏଠି ତୁ ଯାହା ଚାହିଁବୁ ତାହା ଖାଇବାକୁ ପାଇବୁ। ତେଣୁ ତୁ ଚଉତରା ଝାଡ଼ିଝୁଡ଼ି ବସ। ମୁଁ ଗଛ ମାହାତ୍ମ୍ୟ କହୁଛି। ଅନେକ ଦିନ ତଳର କଥା। ଏଇ ଜଙ୍ଗଲଟି ସେତେବେଳେ କଳିଙ୍ଗ ରାଜାଙ୍କ ଇଲାକା ଭିତରେ ଥିଲା। ଥରେ ରାଜାଙ୍କର ନୂଆ ଉଆସ ତୋଳା ପାଇଁ ଗୋଟିଏ ବିରାଟ ଗଛର ପ୍ରୟୋଜନ ପଡ଼ିଲା, ଯାହାର ଚଉଡ଼ା ଅନ୍ତତଃ 7-8 କୁଣ୍ଡ ହୋଇଥିବ। ରାଜାଙ୍କ ଲୋକମାନେ ସେମିତିକା ଗଛ ଖୋଜି ଖୋଜି ଆସି ଶେଷକୁ ଏଇ ଗଛ ପାଖରେ ପହଞ୍ଚିଲେ। ଗଛ ଦେଖି ସେମାନଙ୍କର ମନ ଖୁସି ହୋଇଗଲା। ଠିକ୍ କଲେ ପରଦିନ ସକାଳୁ ଆସି ଗଛ କାଟିବା ଆରମ୍ଭ କରିବେ। ତା ପରଦିନ ସକାଳୁ 7-8 ଜଣ ଲୋକ କୁରାଢ଼ୀ, କରତ ଇତ୍ୟାଦି ଧରି ଗଛ କାଟିବାକୁ ଆସିଲେ। ଗଛ ଉପରେ ଯେମିତି କୁରାଢ଼ୀ ଚୋଟ ମାରିଛନ୍ତି, ଏହି ଗଛଟି ସାଙ୍ଗେ ସାଙ୍ଗେ ମଣିଷ ସ୍ୱରରେ କହିଲା। ମଣିଷ ସ୍ୱରରେ? ଅବଲୋକରା ପଚାରିଲା। ହଁ, ମଣିଷ ସ୍ୱରରେ କହିଲା, ବାବୁମାନେ ମୋତେ କାଟିବା ପାଇଁ କିଏ ଆଦେଶ ଦେଇଛନ୍ତି? ରାଜା ଆଦେଶ ଦେଇଛନ୍ତି। ନ କାଟିଲେ କ'ଣ ଚଳନ୍ତା ନାହିଁ? ନା ନା, ଲୋକମାନେ କହିଲେ। ତାହାହେଲେ ମୋ କଥା ଆଗେ ଶୁଣ। ଶୁଣି ସାରିଲା ପରେ ମୋତେ କାଟି ନେଇଯିବ। ଲୋକମାନେ ଗଛ କଟା ବନ୍ଦ କରି ଶୁଣିଲେ। ଗଛ କହିଲା, ଯଦି ତୁମେମାନେ ମୋତେ ନିହାତି କାଟିବାକୁ ଚାହୁଁଛ, ତାହେଲେ ପ୍ରଥମେ ମୋ ପତ୍ରଗୁଡ଼ା ଉଛେଇ କୁନି କୁନି ଡାଳଗୁଡ଼ିକୁ କାଟିଦିଅ। କାଲିକି ଆସି ମୋର ବଡ଼ ଡାଳଗୁଡ଼ିକ କାଟିଦେବ ଓ ତା ପରଦିନ ଆସି ମୋ ଗଣ୍ଡି ହାଣି ମୋତେ ନେଇଯିବ। ରାଜାଙ୍କ ଲୋକମାନେ କହିଲେ, ଏମିତିରେ ତ ତୁମକୁ ବେଶୀ କଷ୍ଟ ହେବ। ବରଂ ଏକାଥରେ ତୁମକୁ କାଟିନେଲେ ବେଶୀ ବାଧନ୍ତା ନାହିଁ। ଏମିତି କିଆଁ କହୁଛ? ଗଛ କହିଲା, ଦେଖ ବାବୁମାନେ, ମୋତେ 100 ବର୍ଷ ବୟସ ହେଲାଣି। ମୋ ଡାଳରେ ଶହ ଶହ ଚଢ଼େଇ ବସା ବାନ୍ଧିଛନ୍ତି। ସେମାନଙ୍କୁ ଖବର ଦେବା ଦରକାର। ମୋତେ ହଠାତ୍ କାଟି ନେଇଗଲେ ସେମାନଙ୍କ ସଂସାର ଉଚ୍ଛନ୍ନ ହୋଇଯିବ। ତେଣୁ ତୁମେ ଆଗ ମୋ ଡାଳପତ୍ର ଉଛେଇ ଦେବ। ସେମିତି ହେବା ଦ୍ୱାରା
ଚଢ଼େଇମାନେ ଜାଣିଯିବେ ମୋର ଶେଷ ବେଳ ଆସିଗଲା। ସେମାନେ ଦୁସୁରା ଗଛ ଖୋଜି ତା ଡାଳକୁ ଉଡ଼ି ପଳାଇବେ। ସେମିତି ମୋ ଛାଇରେ କେତେ ପଶୁ ଆସି ଖରାବେଳେ ବିଶ୍ରାମ ନିଅନ୍ତି। ଏକାଦିନେ ମୋତେ କାଟି ନେଇଗଲେ ସେମାନେ ମୋ ମୂଳକୁ ଆସି ନିରାଶରେ ଫେରିଯିବେ। ମୋ ମୂଳରେ କେତେ କୁନି କୁନି ଚାରା ଓ ଫୁଲ ଗଛ ମୁଣ୍ଡ ଟେକିଛନ୍ତି। ତୁମେମାନେ ଉପର ଶାଖା ପ୍ରଶାଖା ନ କାଟି ମୂଳରୁ ହାଣିଦେଲେ ମୁଁ ସେମାନଙ୍କ ଉପରେ ପଡ଼ିଯିବି ଓ ମୋ ପିଠି ତଳେ ଚାପି ହୋଇ ସେଇ ଗଛଗୁଡ଼ିକ ମରିଯିବେ। ତେଣୁ ମୁଁ ତୁମକୁ ଯେମିତି କହିଲି ସେମିତି ଆସ୍ତେ ଆସ୍ତେ ହାଣି ନେଲେ କାହାରି ବେଶୀ ଅସୁବିଧା ହେବ ନାହିଁ। ଗଛର ଏ କଥା ଶୁଣି ରାଜାଙ୍କ ଲୋକମାନେ ଚକିତ ହୋଇଗଲେ। ସେମାନେ ଉଆସକୁ ଫେରିଯାଇ ରାଜାଙ୍କୁ ଏ କଥା କହିଲେ। ଗଛର କଥା ଶୁଣି ରାଜା ବି ଆଶ୍ଚର୍ଯ୍ୟ ହେଲେ। ସେ ଜାଣିଲେ ଏ ଗଛ ସାମାନ୍ୟ ଗଛ ନୁହେଁ। ପରଦିନ ସେ ନିଜେ ସୈନ୍ୟ ସାମନ୍ତ ସହ ଗଛ ପାଖରେ ପହଞ୍ଚିଲେ। ଗଛ ରାଜାଙ୍କୁ ଦେଖି ସେଇ କଥା କହିଲା। ଗଛର କଥା ଆଉଥରେ ଶୁଣି ରାଜା ଲମ୍ବ ହୋଇ ଗଛ ତଳେ ପଡ଼ିଗଲେ। କହିଲେ, ତୁମେ ଦାରୁ ଦେବତା, ମୋର ଅପରାଧ ମାର୍ଜନା କର। ମୁଁ ନ ବୁଝି ନ ସୁଝି ମହା ଅପରାଧ କରିବାକୁ ଯାଉଥିଲି। ତାପରେ ରାଜା ଫେରିଗଲେ। ପରଦିନ ଆଦେଶ ଜାରି କଲେ, କେହି ଏ ଗଛର ଟିପ ଦେଇପାରିବେ ନାହିଁ। ସେହିଦିନୁ ଏ ଗଛ ଦାରୁ ଦେବତା ନାମରେ ଖ୍ୟାତ ହେଲା ଓ ଲୋକମାନେ ଆସି ପ୍ରତିଦିନ ଏହାର ପୂଜାର୍ଚ୍ଚନା କଲେ। ଆମେ ଆଜି ସେହି ଦାରୁ ଦେବତା ଦର୍ଶନ କରି ଧନ୍ୟ ହୋଇଛେ। ଅବଲୋକରା, ତୁ ପ୍ରଣାମ କର। ଅବଲୋକରା ଲମ୍ବ ହୋଇ ଦାରୁ ଦେବତାକୁ ପ୍ରଣାମ କଲା। ମୋ ଗପଟି ତ ସରିଲା। ରହୁଛି। ଧନ୍ୟବାଦ।